ଆପଣଙ୍କୁ ଜୟ ଶ୍ରୀରାମ ଆଉ ଥରେ। ଫାଇନାଲି କୋରିଗାଁରେ ଆମେ ପହଞ୍ଚି ଯାଇଛୁ ଆଉ ଆଜି କୋରିଗାଁରେ ପ୍ରିନ୍ସ ମ୍ୟୁଜିକ୍ ଲୀଳା ଚୋଳେ ମହାପ୍ରଭୁ ଡାଇମଣ୍ଡ ମ୍ୟୁଜିକ୍ର କମ୍ପିଟିସନ୍ ଅଛି ଆଉ ବର୍ତ୍ତମାନ ଲେଟ୍ରେ ଭାଇ ଭିଡ଼ିଓ ପୋଷ୍ଟ କରିବି ପ୍ରୋବ୍ଲେମ୍ ପାଇଁ। ଆଉ ବର୍ତ୍ତମାନ ଫିଟିଂ ଭିଡ଼ିଓ ଚାଲିଛି, ସବୁ ଫିଟିଂ କରିସାରିଲାଣି ଅଲରେଡ଼ି। ପ୍ରିନ୍ସ ଆଉ ଡାଇମଣ୍ଡ ଫିଟିଂ ଚାଲିଛି ଏବଂ ଲୀଳା ଚୋଳେ ମହାପ୍ରଭୁର ଫିଟିଂ ଅଲରେଡ଼ି ସରିଯାଇଛି। ଠିକ 3-4 ଡି ଜେ ବାଜିବ, ତ ଆପଣ 3-4 ଆସିକି ଡିଜେକୁ ଏନ୍ଜୟ କରନ୍ତୁ। ଏଇଠି ଡି ଜି ସେଟଅପ୍ ଅଛି ଲୀଳା ଚୋଳେ ମହାପ୍ରଭୁର, ଏଇଠି ଡି ଜି ସେଟଅପ୍। ତ ଏଇଠି ମେସିନ୍ ସେଟଅପ୍ ଅଛି, ଢାଙ୍କି ଢାଙ୍କିବା ଅବସ୍ଥାରେ ଅଛି। ଆଉ ଏଇଠି ଆମର ସେଟଅପ୍ ବନ୍ଧା ସରିଛି। ଲୀଳା ଚୋଳେ ମହାପ୍ରଭୁର ଫ୍ରଣ୍ଟ ଲୁକ୍ ଦେଖିପାରୁଥିବେ, ପୁରା ଜେହେର ହେଇଛି ଆଉ ବାଜୁଛି ବି ସେମିତି। ତାଙ୍କ ଓନର୍ଙ୍କ ସହିତ ଆମେ ବର୍ତ୍ତମାନ କଥା ହେଉଛୁ, ରାଜୀବ ଦାଙ୍କ ସହିତ।